ମୋ ସାଥିର ଗପର ଆସର। ଆସ ପିଲାମାନେ, ଆମେ ଗୋଟେ ନୂଆ ଗପଟି ଶୁଣିବା, ଯାହାର ନାମ ହେଲା ସୋନୁର ଲଡୁ। ସୋନୁ ସକାଳୁ ଉଠିଲା। ତାକୁ ବହୁତ ଭୋକ ଲାଗୁଥିଲା। ତାର ମନେ ପଡ଼ିଲା ଘରେ ଲଡୁ ଅଛି। ସେ ଲଡୁ ଡବା ଆଣିବାକୁ ଗଲା। ହେଲେ ଡବାଟି ବହୁତ ଉପରେ ରଖାଯାଇଥିଲା। ସେ ଉପରକୁ ହାତ ବଢ଼ାଇଲା, ହାତ ଡବା ଯାଏଁ ପାଇଲା ନାହିଁ। ସୋନୁ ଷ୍ଟୁଲ ଆଣି ତା ଉପରେ ଚଢ଼ିଲା। ତଥାପି ତା ହାତ ଡବାକୁ ପାଇଲା ନାହିଁ। ସେ ମନ ଦୁଃଖରେ ବସି ପଡ଼ିଲା। ଏତିକି ବେଳେ ମା ଆସିଲେ। ଲଡୁ ଡବା ଉପରୁ ଆଣି ତାକୁ ଦେଲେ। ସୋନୁ ବହୁତ ଖୁସି ହୋଇଗଲା। ଖୁସି ମନରେ ଲଡୁ ଖାଇବାକୁ ଲାଗିଲା। ଏଇଠାରେ ଗପଟି ସମାପ୍ତ ହେଲା। ଗପଟି ଯଦି ଭଲ ଲାଗିଲା, ମୋ ସାଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।